ରଣିଆ କଟାକୁ ମଞ୍ଜୁରୀ ଚିନ୍ତା, ପାଣି ସମସ୍ୟା ଦୂର ପାଇଁ ଡ୍ୟାମ୍ ହେଲା ସତ, ହେଲେ ଅନ୍ଧକାରମୟ ହୋଇଗଲା ରଣିଆ କଟା ବିନା ବିଜୁଳି ଆଲୁଅରେ 10 ବର୍ଷ। ବର୍ଷ ପରେ ବର୍ଷ ବିତୁଛି, ନେତା ପ୍ରଶାସନ ଆସୁଛନ୍ତି ଯାଉଛନ୍ତି, ହେଲେ ଦୂର ହେଉନି ରଣିଆ କଟାର ସମସ୍ୟା। ଇଏ ହେଉଛି ବରପଦ ଗାଁର ବିକାଶ, ଯେଉଁ ବରପଦ ଗାଁର ବିକାଶକୁ ମୁଁ ମୋ ହାତରେ ଧରିଛି ଆଉ ଆପଣମାନେ ଦେଖିପାରୁଛନ୍ତି। ଏ ବରପଦ ଗାଁର ବିକାଶକୁ ଦେଖିଲା ପରେ ରାଜ୍ୟ ସରକାର କେଉଁଠି ନା କେଉଁଠି ନିଜକୁ ଲଜ୍ଜାବୋଧ ନିହାତି ଭାବରେ ଅନୁଭବ କରୁଥିବେ। ବାବୁ ଭୟମାନେ ଏସି ରୁମ୍ରେ ରହୁଛନ୍ତି, ଏଠି କିନ୍ତୁ ଲାଇନ୍ ନାହିଁ। ଏଠି ବିକାଶ କହିଲେ ଆମ ଡିବିରି ଆଲୁ ଏକମାତ୍ର ଭରସା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରନଗର ବ୍ଲକ ରଣିଆକଟା ପଞ୍ଚାୟତର ବରପଦର ଗାଁ। ଗାଁକୁ ଯିବାକୁ ହେଲେ ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟର ମାଟି ରାସ୍ତାରେ ଚାଲିକି ଯିବାକୁ ପଡ଼େ। ରାସ୍ତା ଏମିତି ଯେଉଁଠି ପାଦେ ପାଦେ ରହିଛି ବିପଦ। ଦିବାଲୋକରେ ଏହି ରାସ୍ତା ଦେଇ ଯିବା ଆସିବା କରିବା ମୁସ୍କିଲ ହେଉଥିବା ବେଳେ ରାତିରେ ଏଠି ପାଦେ ପାଦେ ବିପଦ। ଲାଇନ୍ ଆଗ ଥିଲା, ତାପରେ ଇଏ ଯେ ବୁଢ଼ୀରେ ଗଲା, ତାପରେ ଲାଇନ୍ଟା କାଟିଦେଲେ ହେଇଗଲାଣି 10। ଆଗରୁ ଗାଁରେ ବିଦ୍ୟୁତ ସଂଯୋଗ ଥିଲା, କିନ୍ତୁ ମଞ୍ଜୁରୀ ଡ୍ୟାମ୍ ପ୍ରକଳ୍ପ ହେଲା ପରେ ଗାଁରୁ ବିଦ୍ୟୁତ ସଂଯୋଗ କାଟି ଦିଆଗଲା। ସେବେଠାରୁ ପ୍ରାୟ 10 ବର୍ଷ ହେବ ଗାଁରେ ବିଜୁଳି ଆଲୁଅ ନାହିଁ। ଜହ୍ନ ଆଲୁଅ ଆଉ ଡିବିରି ଆଲୁଅ ଉପରେ ଗାଁ ଲୋକ ଭରସା କରି ଜୀବନ ବିତାନ୍ତି। ଏପଟେ ସନ୍ଧ୍ୟା ହେଲେ ଗାଁରେ ହାତୀ ଭାଲୁ ଭୟ। ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇଗଲେ ଗାଁ ଭିତରକୁ କୁମ୍ଭୀର ଆସେ। ବନ୍ୟଜନ୍ତୁଙ୍କ ଭୟରେ ସନ୍ଧ୍ୟା ହେଲେ ଗାଁ ଦାଣ୍ଡ ଶୂନଶାନ ହୋଇଯାଏ, ଘରେ ଘରେ ପଡ଼ିଯାଏ ତାଟି କବାଟ। ହେନ୍ତି ତ ଅଧାରେ ଡିବ୍ରି ଲଗାଇକି ପଢ଼ୁଛ, ବର୍ଷା ଦିନେ ଏମିତି ଡିବ୍ରି ଲଗାଇକିରି ରେନ୍ଧିକିରି ଚଲୁଛୁ, ଆର୍ କାଦ ପାନିରେ ଆର୍ କାଁ କରିବୁ। ଲାଇନ୍ ନାହିଁ, ବାଟଘାଟ ଠିକ୍ ନାହିଁ, ପାଣି ବୁଡ଼ି ଆଙ୍କୁ ଲାଇନ୍ ଯେତେ କହିଲେ ବି ଦେଉନାହିଁ। ପିଡ଼ିଆମାନେ ତ ଏମିତି ଯା ଆସ କରିକି ନାହାନ୍ତି, ଛୁଟି କେନ୍ଦ୍ର ବି ହେଇଯାଉଛେ, ମାଷ୍ଟର୍ମାନେ ଆସୁନାହିଁ ଦିନେ ଦିନେ, ଏମିତି ତ ପାଠ ସାଠ ପଢ଼ୁଛୁ ନା। ମଞ୍ଜୁରୀ ଡ୍ୟାମ୍ ପ୍ରକଳ୍ପ ହେଲା ପରେ ଜଙ୍ଗଲୀ ପଶୁଙ୍କ ସୁରକ୍ଷା ଓ ଜଳଚର ଜନ୍ତୁଙ୍କର ସୁରକ୍ଷା ପାଇଁ ଗାଁରୁ ଆଲୁଅ କାଟି ଦିଆଗଲା। ଅଧା ଗାଁ ପାଣିରେ ବୁଡ଼ିଗଲା, ଲୋକମାନେ ବିସ୍ଥାପିତ ହେଲେ, ମାତ୍ର ଅଧାରୁ ଅଧିକ ଲୋକ ଗାଁରେ ରହିଗଲେ। ଏ 10 ବର୍ଷ ଭିତରେ ଅନେକ ନେତା ଓ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଗ୍ରାମବାସୀ, ହେଲେ ଗାଁର ସମସ୍ୟା ଦୂର ହୋଇପାରିନି। ହାତୀ ବାଘ ଭାଲୁ ସାପ କଣ୍ଟିଆ ସବୁଟାକୁ ଭୟ, ପାଖରେ ପାଣି ଅଛି, ପାଖରେ ଜଙ୍ଗଲ ଅଛି, ଏ ସବୁଟା ବି ଆମ ଲାଇନ୍ ବସ୍ତା ବି ଆସିଯିବ, ଆମେ ଦେଖି ଚାହିଁକି ଚଳିପାରିମୁ। ଅନ୍ଧାଟାରେ କେତେବେଳେ କୁମ୍ଭୀର ଆସିବ, କେତେବେଳେ ସାପ ଆସିବ ଚାବି ଦେବ, ତେଣୁକରି ଆଜ୍ଞା ବହୁତ ଅବସ୍ଥାରେ ଆମେ ଚଳୁଛୁ। କିଶୋରନଗର ବ୍ଲକ ରଣିଆକଟା ପଞ୍ଚାୟତର ବରପଦର ଗାଁରେ ବିକାଶର ପାତ ପଡ଼ିନି, ଆଜି ବି ଅନ୍ଧାରରେ ଜୀବନ ବିତାଉଛନ୍ତି ଅଞ୍ଚଳବାସୀ। ଏପଟେ ବିସ୍ଥାପିତଙ୍କୁ ଥଇଥାନ କରିଥିବା କଥା କହି ବାହା ବାହା ନେଉଛନ୍ତି ରାଜ୍ୟ ସରକାର। ଆଠମଲ୍ଲିକରୁ ଉତ୍ପଳ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।